ପିଲାମାନେ ଆଜି ଆମେ ତରୁ ଲ ପର୍ଯ୍ୟନ୍ତ ପଢିବା। ସମସ୍ତେ ପଢିବ? ଆଜି ପଢିବା ଚାଲ। ତରେ ତାରା ଆକାଶକୁ ସୁନ୍ଦର, ତରେ ତାରା ଆକାଶକୁ ସୁନ୍ଦର, ଥରେ ଥୁଣ୍ଟା ଗଛଟିଏ ସୁନ୍ଦର, ଥରେ ଥୁଣ୍ଟା ଗଛଟିଏ ସୁନ୍ଦର, ଦରେ ଦଶାନନ ଅଟେ ଅସୁର, ଦରେ ଦଶାନନ ଅଟେ ଅସୁର, ଧରେ ଧନପତି ଅଟେ କୁବେର, ଧରେ ଧନପତି ଅଟେ କୁବେର, ନରେ ନମସ୍କାର କରେ ପର ବଡ଼ଙ୍କୁ, ନରେ ନମସ୍କାର କର ବଡ଼ଙ୍କୁ, ପରେ ପର୍ବତ ଶୁଭେ ଦୂରକୁ, ପରେ ପର୍ବତ ଶୁଭେ ଦୂରକୁ, ଥରେ ଫଗୁଣରେ ହୋଲି ପଡ଼ଇ, बरे बतक से जले रही, बरे बतक से जले रही, भरे भर से फूले बसाई, भरे भर से फूले बसाई, मारे मांगड़ से डाले दे आई, मारे मांगड़ से डाले दे आई, जरे